ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ? ମୁଁ ବହୁତ ଭଲରେ ଅଛି। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ମୋ ସ୍ୱାମୀ କୁଆଡ଼େ ଯାଉଛୁ, ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ଏଇଟା ହେଉଛି ଆମର ଗାଁ ରାସ୍ତା। ଆଉ ଯେଉଁମାନେ ଗାଁରେ ରହୁଥିବେ, ସେମାନେ ତ ଜାଣିପାରୁଥିବେ କି ଗାଁର ପରିବେଶ ଚାରିଆଡ଼େ ସବୁଜରେ ଭରି ରହିଛି। ଏକୁଟିଆ ଏକୁଟିଆ ହେଲେ ଦେଖ ନାଇଁ କରବେ କି? ଆଉ ଏଇଟା ଦେଖିପାରୁଥିବେ ପୁଆଳ। ଆମ ଗାଁରେ ତ ଏମିତି ହିଁ ପୁଆଳ ଗୁଡ଼ା ଧାନ କାଟି ସାରିଲା ପରେ, ଧାନକୁ ମଡ଼େଇ ସାରିଲା ପରେ ପୁଆଳମାନଙ୍କୁ ତାକୁ ଉପରେ ହିଁ ରଖନ୍ତି। ତାପରେ ଏଇଠି ମୋ ସ୍ୱାମୀ ଆସିକି କ୍ଷେତ ଦେଖୁଛନ୍ତି ସେପଟେ। କ'ଣ ପାଇଁ ନା କ୍ଷେତରେ ପାଣି ଭରି ଯାଇଛି। ଆଉ ଆଗ ପଟେ, ଆଗ ସାଇଡ଼ରୁ ଆସୁଛି ଟ୍ରେନ୍। ଆମେ ଥିଲୁ ଟ୍ରେନ୍ ଲାଇନ୍ର ସାଇଡ଼ରେ। ଟ୍ରେନ୍ ଲାଇନ୍ ସାଇଡ଼୍ ସାଇଡ଼୍ ଯାଉଛୁ ଆଉ ଆମକୁ ଟ୍ରେନ୍ କ୍ରସ୍ କରୁଛି। ଏତେ ଜୋରସେ ଟ୍ରେନ୍ ସାଉଣ୍ଡ ହେଉଛି ନା, କିଛି ବି ଶୁଣା ବି ଯାଉନଥିଲା। ଆଉ ମୁଁ ପୁରା ସାଇଲେଣ୍ଟ ହେଇଗଲି, କାରଣ ଦୁଇଟା ଟ୍ରେନ୍ ସେଟିଂ ହେଇକି ଯାଉଥିଲା, ତ ଟ୍ରେନ୍ କ୍ରସ୍ କରିବାକୁ ବହୁତ ଟାଇମ୍ ଲାଗିଲା। ଆଉ ଆମେ ଏମିତି ଚାଲି ଚାଲିକି ଯାଉଛୁ। ଏବେ train line cross, train cross କଲା ପରେ ଆମେ କୋଏଲ ନଦୀକୁ କ୍ରସ୍ କରିବୁ। ତାପରେ ମୁଁ ଆଉ ମୋ ସ୍ୱାମୀ କୋଏଲ ନଦୀ କ୍ରସ୍ କରିକି ଜଙ୍ଗଲକୁ ଯିବୁ। ଏଇଠି ଟ୍ରେନ୍ ଲାଇନ୍ ଦୁଇଟା ଅଛି, ତ ଗୋଟେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଯାଉଛି ଆଉ ଗୋଟେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଯାଉନାହିଁ। ତ ଏଇ ଲାଇନ୍ରେ ଟ୍ରେନ୍ କ୍ରସ୍ କରିସାରିଲା ପରେ ଆମେ କ୍ରସ୍ କରିଥିବା ଟ୍ରେନ୍ ଲାଇନ୍ରେ ହିଁ କୋଏଲ ନଦୀର ଆରପାରକୁ ଯିବୁ। ଯେଉଁ ଲାଇନ୍ରେ ଟ୍ରେନ୍ ପ୍ରଥମ କ୍ରସ୍ କରିଥିଲା, ଆମେ ସେଇ ଲାଇନ୍ରେ ହିଁ ଯାଉଛୁ। ତାପରେ ଆଉ ଗୋଟେ ଟ୍ରେନ୍ ଲାଇନ୍ ରହିଛି, ସେଇ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଯାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର କୋଏଲ ନଦୀ। ସାଙ୍ଗମାନେ, ଏଇ ନଦୀଟା ହେଉଛି କୋଏଲ ନଦୀ, ଯେଉଁଟାକି ଆମ ଗାଁ ଦେଇକି ଯାଉଛି। ଆଉ ଏଇ କୋଏଲ ନଦୀ ଉପରେ ଦୁଇଟା, ଏଇ କୋଏଲ ନଦୀ ଉପରେ ଟ୍ରେନ୍ ଲାଇନ୍ ତିଆରି ହେଇଛି। ଆଉ ଆମକୁ ଜଙ୍ଗଲ ଯିବାକୁ ପଡ଼ିଥାଏ, ତ ଜଙ୍ଗଲ ଯିବାକୁ କେବେ ପଡ଼ିଥାଏ ତ ଆମକୁ ଏଇ ଟ୍ରେନ୍ ଲାଇନ୍ ଆଉ କୋଏଲ ନଦୀକୁ କ୍ରସ୍ କରିକି ଯିବାକୁ ପଡ଼ିଥାଏ। ତ ଆମେ ଚାଲି ଚାଲିକି ଯାଉଛୁ। ଆଉ ଏହି ନଦୀରେ ନା ବହୁତ ପାଣି ଭରି ଯାଇଛି। ଦେଖିପାରୁଥିବେ, ସେପଟେ ମୋ ସ୍ୱାମୀ ଚାଲି ଚାଲିକି ଯାଉଛି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଜଙ୍ଗଲ। ଆଉ ମୋ ସ୍ୱାମୀଙ୍କୁ ଛତୁ ବି ମିଳିଗଲା। ଆଉ ମୁଁ ଏଇପଟେ ସାଇଡ଼୍ ପଟେ ହେଇକି ମୁଁ ବି ଛତୁ ବାଛୁଥିଲି। ଆଉ ଦେଖିପାରୁଥିବେ ଆମ ଜଙ୍ଗଲର ଦୃଶ୍ୟ କେତେ ସୁନ୍ଦର। ଏଇ ଜଙ୍ଗଲରେ କେବଳ ଶାଳ ଗଛ ହିଁ ରହିଛି ଆଉ ଛୋଟ ଛୋଟ ବୁଦା, ଏତିକି ହିଁ। ଘଞ୍ଚ ଜଙ୍ଗଲ ନୁହେଁ, ଯେମିତି ଦେଖାଯାଉଛି ଜଙ୍ଗଲଟା ସବୁ ସାଇଡ଼ରେ ସେମିତି ହିଁ ରହିଛି। ଆଉ ଜଙ୍ଗଲରେ ଗଛ ଗୁଡ଼ା ବହୁତ ବଡ଼ ବଡ଼ ଅଛି। ଆଉ ଏଇଠି ମୁଁ ଦେଖିପାରୁଥିବେ, ଗୋଟେ ବାଡ଼ି ସାହାଯ୍ୟରେ ଛତୁ ବାଛୁଛି। ଆଉ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।